ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଆମେ କେମିତି ଦେଖିବା ପାର୍ଟ 1 ଆଜି ଆମେ ଜାଣିବା ସାଙ୍ଗମାନେ। ରାଶି କେତୋଟି? ରାଶି ହେଉଛି ସାଙ୍ଗମାନେ 12ଟି। ନମ୍ବର 1 ମେଷ ରାଶି, ନମ୍ବର 2 ବୃଷ ରାଶି, ନମ୍ବର 3 ମିଥୁନ ରାଶି, ନମ୍ବର 4 କର୍କଟ ରାଶି, ନମ୍ବର 5 ସିଂହ, ନମ୍ବର 6 କନ୍ୟା, ନମ୍ବର 7 ତୁଳା, ନମ୍ବର 8 ବିଛା, ନମ୍ବର 9 ଧନୁ, 10 ମକର, 11 କୁମ୍ଭ, 12 ମୀନ। ରାଶି ଏବଂ ରାଶିର ଗ୍ରହ, ଅଧିପତି ଗ୍ରହ। ମଙ୍ଗଳ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ଦେବତା। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃଷ ଦେବତା। ଆପଣମାନେ ଜାଣିବାକୁ ପାଇବେ ମଙ୍ଗଳ ରାଶିର ଅଧିପତି, ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ପୁଣି ମଙ୍ଗଳ ଆସିଲେ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଇଏ ହେଉଛନ୍ତି ଦୁଇଟି ରାଶିର କିନ୍ତୁ ଗୋଟେ ଅଧିପତି ଗ୍ରହ। ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର ଏବଂ ଶୁକ୍ର ଆସିଲେ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ମଙ୍ଗଳ ଗ୍ରହର ଅଧିପତି ଗ୍ରହ 2 ମେଷ ଏବଂ ବିଛା ରାଶି। ଆପଣମାନେ ଜାତକ ଆମେ କେମିତି ଦେଖିବା ସାଙ୍ଗମାନେ? ଘର ଟଣା ହେଲା, ଆପଣମାନେ ଟାଣିଦେବେ, ନମ୍ବର କରିଦେବେ। ନମ୍ବର 1 ଘର ହେଉଛି ଏଇଟା। ଆପଣ ଜାତକ ଦେଖିବେ ଯେଉଁଠି ଲେଖା ହେଇଥିବ ସିଏ ହେଉଛି ଲଗ୍ନେଶ। ଯେଉଁଠି ଲେଖା ହେଇଥିବ ଚନ୍ଦ୍ରମା ରାଶି। ଆପଣ ଜାତକ ଦେଖିବେ ଯେଉଁଠି ଲେଖା ହେଇଥିବ ସିଏ ହେଲା ଲଗ୍ନେଶ, ଲଗ୍ନ, ରାଶିର ଲଗ୍ନ। ଯେଉଁଠି ଲେଖା ହେଇଥିବ ଚନ୍ଦ୍ରମା ରାଶି। ନମ୍ବର 1 ହାଉସ୍ ଘର ହେଉଛି ନମ୍ବର 1 ହାଉସ୍ ମେଷ। ନମ୍ବର ଆପଣମାନେ ଦେଖିବେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ବର୍ତ୍ତମାନ ଆମେ ଏମିତି କେବେ ବି ରାଶି ଦେଖିବା ନାହିଁ। ଘର ଆମେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଆପଣମାନେ ଦେଖିବାକୁ ପାଇବେ। ଘରର ସବୁବେଳେ ଆପଣମାନେ ଏପଟ ଗଣିବାକୁ ଚେଷ୍ଟା କରିବେ। ନମ୍ବର 1, ନମ୍ବର 2, 3, 4, 5, 6, 7, 8, 9, 10, 11, 12। ପ୍ରଥମ ହାଉସ୍ ହେଉଛି ମେଷ, ଦ୍ୱିତୀୟ ହାଉସ୍ ହେଉଛି ବୃଷ, ତୃତୀୟ ହାଉସ୍ ହେଉଛି ମିଥୁନ, ଚତୁର୍ଥ ହାଉସ୍ ହେଉଛି କର୍କଟ, ପଞ୍ଚମ ହାଉସ୍ ହେଉଛି ସିଂହ, ଷଷ୍ଠ ହାଉସ୍ ହେଉଛି କନ୍ୟା, 7 ହାଉସ୍ ହେଉଛି ତୁଳା, 8 ହାଉସ୍ ହେଉଛି ବିଛା, 9 ହାଉସ୍ ହେଉଛି ଧନୁ, 10 ହାଉସ୍ ହେଉଛି ମକର, 11 ହାଉସ୍ ହେଉଛି କୁମ୍ଭ, 12 ହାଉସ୍ ହେଉଛି ମୀନ। ସାଙ୍ଗମାନେ ଲଗ୍ନରେ ବିଚାର କରାଯାଏ, ରାଶିରେ ବିଚାର କରାଯାଏ ନାହିଁ। ଯେଉଁଠି ଲେଖା ହେଇଛି ସେ ଲଗ୍ନ, ଯେଉଁଠି ଲେଖା ହେଇଛି ସେ ହେଉଛି ରାଶି। ଯେଉଁଠି ଲଗ୍ନଠୁ 1 ଘର ବିଚାର କରାଯାଏ ସବୁବେଳେ ଏମିତି ହାଉସ୍ ହିଁ ବିଚାର କରାଯିବ। ନମ୍ବର 1 ଆମେ ଆସିବା। ନମ୍ବର 1 ହାଉସ୍। ଆମେ ନମ୍ବର 1 ଘରେ 1 ନମ୍ବର ଘରେ ଆମେ କ'ଣ ବିଚାର କରାଯାଏ? 1 ନମ୍ବର ଘରେ ବିଚାର କରାଯାଏ, 1 ନମ୍ବର 1 ହାଉସ୍ ଘରେ ବିଚାର କରାଯାଏ ଆମ ଶରୀର, ଆମ ମସ୍ତିଷ୍କ, ଆମ ନିଜ ଘର। ନମ୍ବର 1ରେ କ'ଣ ବିଚାର କରାଯାଏ? ନମ୍ବର 1 ହାଉସ୍ରେ କ'ଣ ବିଚାର କରାଯାଏ? ନମ୍ବର 1 ହାଉସ୍ କ'ଣ ବିଚାର କରାଯାଏ? ଆମ ଶରୀର, ଆମ ଘର, ଆମ ମସ୍ତିଷ୍କ, ଆମ ନିଜ ଘର ବିଷୟରେ ବିଚାର କରାଯାଏ।
ନମ୍ବର ଟୁରେ କ'ଣ ବିଚାର କରାଯାଏ? ପରିବାରର ଘର। ନମ୍ବର ଟୁରେ କ'ଣ ବିଚାର କରାଯାଏ? ନମ୍ବର ଟୁରେ ବିଚାର କରାଯାଏ ପରିବାରର ଘର, ଭାଇ ବନ୍ଧୁ କୁଟୁମ୍ବର ଘର, ଆମ କଥା କହିବାର ଘର, ଆମ ବାଣୀ କେମିତି ଉଗ୍ର ହେବ, ପିତୃ ସମ୍ପତ୍ତି ଘର, ଆୟ ଘର, ସେଭିଂ ଘର, ଆକାଉଣ୍ଟ। ନମ୍ବର ଟୁରେ ଘର କଥା ଯାଏ। ନମ୍ବର ଥ୍ରୀ ଘର। ନମ୍ବର ଥ୍ରୀ ହେଉଛି ମିଥୁନ। ନମ୍ବର ଥ୍ରୀରେ କ'ଣ ବିଚାର କରାଯାଏ? ନମ୍ବର ଥ୍ରୀରେ ପରିକ୍ରମାର ଘର, ସାହସୀର ଘର, ଛୋଟ ଭାଇ ଭଉଣୀର ଘର, ମେହନତର ଘର। ନମ୍ବର ଫୋରରେ କ'ଣ ବିଚାର କରାଯାଏ? ନମ୍ବର ଫୋରରେ ମାଆଙ୍କର ଘର, ସୁଖ ସୁବିଧାର ଘର, ମୋର ଜମି କିଣିବାର ନାହିଁ, ଗାଡ଼ି କିଣିବାର ନାହିଁ, ଜନ୍ମ କୁଣ୍ଡଳୀର 4 ହାଉସରେ ସବୁଠୁ ଭଲ ଘର କେନ୍ଦ୍ର ଘର। କେନ୍ଦ୍ର ଘର ଆପଣମାନେ ଜାଣିଥିବେ, କେନ୍ଦ୍ର ଘର ସବୁଠୁ ଭଲ ଘର ହେଉଛି କେନ୍ଦ୍ର ଘର। 4 ହାଉସରେ ବିଚାର କରାଯାଏ ମାଆଙ୍କର ଘର, ସୁଖ ସୁବିଧାର ଘର, ମୋର ଜମି କିଣିବି କି ନାହିଁ, ଗାଡ଼ି କିଣିବି କି ନାହିଁ, ଜନ୍ମ କୁଣ୍ଡଳୀର 4 ହାଉସ୍ ସବୁଠୁ ଭଲ ଘର କେନ୍ଦ୍ର ଘର। 5 ହାଉସରେ କ'ଣ ବିଚାର କରାଯାଏ? 5 ହାଉସରେ ବିଚାର କରାଯାଏ ସନ୍ତାନର ଘର, ପ୍ରେମର ଘର, ଶିକ୍ଷାର ଘର, ଭଲ ଲଭ୍ ରୋମାଞ୍ଚର ଘର, ସେୟାର ମାର୍କେଟରେ ଟଙ୍କା ଛାଡ଼ିଲେ ଦେଖାଯାଏ ଲାଭ କ୍ଷତି। 6 ହାଉସ୍ ହେଉଛି ବ୍ୟାଡ୍ ହାଉସ୍, ଲମ୍ବା ବେମାରୀର ଘର, ଜୁଆ ଘର, କରଜ ଘର, ଋଣ ଘର, କମ୍ପିଟିଟିଭ୍ ଏକ୍ଜାମ୍ର ଘର। 7 ହାଉସରେ କ'ଣ ବିଚାର କରାଯାଏ? 7 ହାଉସରେ ବିଚାର କରାଯାଏ ବିବାହର ଘର, ଦାମ୍ପତ୍ୟ ଘର, ଭଲ ସ୍ତ୍ରୀ ମିଳିବ କି ନାହିଁ, ବିବାହ ଲେଟ୍ ହେଉଛି ଓ ବିବାହ ନ ହେଉଛି ଓ ଦ୍ୱିତୀୟ ବିବାହ କାରଣ, ପାର୍ଟନରସିପ୍ ଘର, ଆମେ ବେପାର ବାଣିଜ୍ୟ କରିବେ, ଆମ ପାର୍ଟନରସିପ୍ର ଘର, ମୁଁ ଯାହା ସହିତ ବେପାର କରିବି ଫଳ ଭଲ ମିଳିବ କି ନାହିଁ ଘର ନା। 8 ହାଉସ୍ ହେଉଛି ବ୍ୟାଡ୍ ହାଉସ୍, ମୃତ୍ୟୁର ଘର, କଷ୍ଟକର ଘର, କୌଣସି ବିଷୟରେ ଡିପ୍ରେ ଜାଣିବା, ଶ୍ୱଶୁରାଲ ଘର, ପିତାଙ୍କ ଘର ଦେଖାଯାଏ। 9 ହାଉସରେ ଭାଗ୍ୟର ଘର, ପିତାଙ୍କ ଘର, ଧର୍ମ ବିଷୟରେ ଦେଖାଯାଏ, ଦୟା ପରାୟଣର ଘର ଦେଖାଯାଏ। 10 ହାଉସ୍ ହେଉଛି କର୍ମର ଘର, 2 ହାଉସରେ କେତେ ଟଙ୍କା ରଖିଲେ ଆପଣ ଦେଖାଯାଏ, 10 ହାଉସରେ ହେଉଛି କର୍ମର ଘର। 11 ହାଉସରେ ହେଉଛି ଆୟର ଘର, ଇନକମର ଘର। 12 ହାଉସ୍ ହେଉଛି ବ୍ୟୟର ଘର, ଖର୍ଚ୍ଚର ଘର, ବ୍ୟାଡ୍ ହାଉସ୍। ଆପଣମାନେ ସାଙ୍ଗମାନେ ଜାଣିବାକୁ ପାଇବେ କେନ୍ଦ୍ର ଘର କିଏ? କେନ୍ଦ୍ର ଘର ହେଉଛି 1, 4, 7, 10। କେନ୍ଦ୍ର ଘର କିଏ? 1 ଘର ହେଲା, 4 ଘର ହେଲା, 7 ଘର ହେବ, 10 ଘର ହେବ। ଏଟା ହେଲା କେନ୍ଦ୍ର ଘର। ତାପରକୁ କେନ୍ଦ୍ର ଆମର 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ହେଉଛି କେନ୍ଦ୍ରର ଘର। 1 ନମ୍ବର, 5 ନମ୍ବର, 9 ନମ୍ବର ହେଉଛି ତ୍ରିକୋଣର ଘର, ଭଲ ଘର, ଶୁଭ ଘର। ଇଏ 4ଟି ଘର, ଇଏ 3ଟି ଘର, 7ଟି ଘର ଭଲ ଘର। ଆଉ 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର ହେଉଛି ତିକ୍ ଭାଗର ଘର, ବ୍ୟାଡ୍ ଘର। ଇଏ 3ଟି ହେଉଛି ବ୍ୟାଡ୍ ଘର। 3 ନମ୍ବର ଘର, 11 ନମ୍ବର ଘର, ଆଉ 2 ନମ୍ବର ଘର ହେଉଛି କିଛି ଭଲ ଘର, କିଛି ଖରାପ ଘର। ଆପଣମାନେ ଦେଖିବା ପାଇବେ, ଦେଖନ୍ତୁ 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର କେନ୍ଦ୍ର ଘର, ଭଲ ଘର, ଶୁଭ ଘର। 1 ନମ୍ବର, 5 ନମ୍ବର, 9 ନମ୍ବର ତ୍ରିକୋଣର ଘର, ଭଲ ଘର, ଶୁଭ ଘର। 6 ନମ୍ବର, 8 ନମ୍ବର, 12 ନମ୍ବର ତିକ୍ ଭାଗର ଘର, ବ୍ୟାଡ୍ ଘର। 3 ନମ୍ବର, 11 ନମ୍ବର, 2 ନମ୍ବର କିଛି ଭଲ ଘର, କିଛି ଖରାପ ଘର। ସାଙ୍ଗମାନେ ଆମେ ଆଜି ବେସିକ୍ ଜିନିଷ
କେମିତି ଜାତକ ଦେଖିବା ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ। ଏ ଲଗ୍ନ ସବୁବେଳେ ରାଶି ସବୁବେଳେ ଏଇଭଳିଆ ହିଁ ରହିବ। ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ରହିବ। ରାଶିର ଯେଉଁଠି ଲ ଆପଣ ଜାତକ ଦେଖିବେ ଯେଉଁଠି ଲ ଲେଖା ହେଇଥିବ ସେ ହେଲା ଲଗ୍ନେଶ। ଯେଉଁଠି ଚ ଲେଖା ହେଇଥିବ ଧରାଯାଉ ଏକ୍ଜାମ୍ପଲ୍ ଏଠି ଲ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ମେଷ ଘରେ ଲ ଲେଖିଛି, ଏଇଟା ଲଗ୍ନସ। ଯଦି କର୍କଟ ରାଶିରେ ଲ ଲେଖା ହେଇଥିବ ତାହେଲେ ହେବ ଲଗ୍ନ ହେବ କର୍କଟ। ଯଦି ମୁଁ ଆପଣଙ୍କୁ ଦେଖିବା ପାଇଁ ଚନ୍ଦ୍ର ଏଇଠି ରାଶି ତୁଳା ରାଶିରେ ଚ ଲେଖା ହେଇଛି ମାନେ ଏଠି ରାଶି, କିନ୍ତୁ ଏକ୍ଜାମ୍ପଲ୍ ଫର୍ ଯଦି ମକରରେ ଏଠି ଲେଖା ହେଲା ଚ ଏଠି ରାଶି ହେଇଗଲା ମକର। ଯେଉଁଠି ଲ ଲେଖା ହେଇଥିବ ସେ ହେଲା ଲଗ୍ନେଶ, ଯେଉଁଠି ଚ ଲେଖା ହେଇଥିବ ସେ ହେଉଛି ଚନ୍ଦ୍ର। ଚ ଲେଖା ହେଉଛି ଚନ୍ଦ୍ରମା ମାନେ ରାଶି। ସାଙ୍ଗମାନେ ଆଜି ଆମେ ଦେଖିବାକୁ ପାଇଲେ ଗ୍ରହ ଅଧିପତି ରାଶିର ଅଧିପତି ଗ୍ରହ ଏବଂ କେମିତି ଜାତକ ଦେଖିବା ପାର୍ଟ 1। ଆଗାମୀ ଭିଡ଼ିଓରେ ଧୀରେ ଧୀରେ ଆପଣ ଦେଖିବାକୁ ପାଇବେ। ନମସ୍କାର, ଜୟ ଜଗନ୍ନାଥ।